ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ welcome to my YouTube channel। ଯେହେତୁ ଆଜି ଆମ ଘରକୁ ମାଛ ଆସିଛି, ତ ସେହି ମାଛକୁ ମୋ ଦଦା ଆଜି କାଟିବେ ଆଉ ନିଜେ ଭାଜିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ବାପରେ, କି ମାଛ! ତାକୁ ଗାଙ୍ଗେଲାରେ ଥୋଇକି ଆଉ ତା ଜୀବନକୁ ବଞ୍ଚଉଛ ନା କ'ଣ? ଆହା, କି କଣ୍ଟା! ବାପରେ, ଏଇଟା କି କଣ୍ଟା! ତା ଦେହ ସାରା ପୁରା କାତି ସଲବଲ। ଏ ମା, ତଥାପି ତା ଜୀବନ ଅଛି, ସେ ବଞ୍ଚିଛି ଆହୁରି ଏ ଟୋକା। ଆରେ, ଏତେ ବଡ଼ ମାଛ! ଯାହାହେଲେ ଏଇଟା, ସାଙ୍ଗମାନେ କହିଲେ, ଏଇଟା ଯେ କେତେ ହେଇଥିବ? ମୋ ହିସାବରେ ଏଇଟା 2.5 କିଲୋ ହିଁ ଅଛି। ତ ଆପଣଙ୍କ ହିସାବରେ କେତେ କହିପାରିବେ କମେଣ୍ଟରେ। ତ ତାକୁ ଇଏ ପିଲା ଏମିତି ଖେଳଉଛି ଯେ ଯେମିତି ତା ଛୁଆ। ବାପରେ, ତା ପାଟି ଭିତରେ ହାତ ମାରିକି କ'ଣ ବ୍ରସ୍ କରାଉଛି ନା କ'ଣ କେଜାଣି? ଏ ହେ, ବାପରେ ବାପ, ପିଲା। ତାକୁ ମୁଁ ପଚାରିଲି, ତୋତେ କ'ଣ ଏମିତି ଭଲ ଲାଗୁଛି, ମାଛକୁ ଧରୁଛୁ? ନା, ହଁ, ମୋତେ ଭାରି ଭଲ ଲାଗୁଛି ମାଛ। ଆହା, ବାପରେ, ସେ ମଧ୍ୟ ବଞ୍ଚିଛି, ଛଟପଟ ହିଁ ହେଉଛି, ତା ଜୀବନ ଏଯାଏଁ ଯାଇନି। ତ ଏବେ ମୋ ଦଦା ସେ ମାଛଟାକୁ ତ ତା ସହ ଖେଳିବାକୁ ଲାଗିଛନ୍ତି। ସେ ବି ଆଁ କରୁଛି ଏତେ ରେଟ୍ରେ। ବାବାରେ, ଇଏ କ'ଣ ତାକୁ କିସ୍ କରିବ ନା କ'ଣ? ହଁ, ଯେହେତୁ ବଡ଼ ମାଛଟେ, ସେମାନଙ୍କୁ ବୋଧେ ବହୁତ ଖୁସି ଲାଗୁଛି ଆଉ ମୋତେ ବି ବହୁତ ଖୁସି ଲାଗୁଛି ତା'ର ଭିଡ଼ିଓ ହିଁ କରିବାକୁ। ତ ମୁଁ ମୋର ଭିଡ଼ିଓ କରିବାରେ ଲାଗିଛି ମାଛ ସହିତ, ଯେହେତୁ ବଡ଼ ମାଛ ଆସିଛି ନା ସେଥିପାଇଁ। ତ ଏବେ କୁଲୁ ତ ପାଟିରେ ହାତ ମାରିଲାଣି। ସେ ଆଉ କାମୁଡ଼ି ଦେବନି ତ କୁଲୁକୁ? ହେ ଭଗବାନ, ବାପରେ ବାପ, କେତେ ବଡ଼ ମାଛ! ହଁ, ସାଙ୍ଗମାନେ, ବିଶ୍ୱାସ କରିବେନି, ମୁଁ ଆଜି ହିଁ ଦେଖିଲି ଏଇ ମାଛକୁ। ମୁଁ ନହେଲେ ବଡ଼ ମାଛ ହିଁ ଦେଖିନି, କେବଳ ଟିଭିରେ, ମୋବାଇଲରେ, ଏନିଥିଙ୍ଗ। ମୁଁ ଏମିତି ହିଁ ଦେଖିନି କି ତାକୁ ଟଚ୍ ବି କରିନି। ତ ଆଜି ହିଁ ଦେଖିଲି 2.5 କିଲିଆ ମାଛ। 3 କିଲୋ ଭିତରେ ଏଇଟା, ମୁଁ 2.5 କିଲୋ ହିଁ କହିଦେଉଛି। ତ ତା'ର ଖେଳ ଖତମ ହେଇସାରିଲା। ତ ଏବେ ତାର କାଟିବାର ସମୟ ଆସିଗଲା, ଯେହେତୁ ତା'ର ବଳି ପଡ଼ିବାର ଅଛି ସେଥିପାଇଁ। ତ ଏବେ ମୋ ଦଦା ଚାଲିଲେ ମାଛକୁ ଧରି କାଟିବାକୁ। କାଟିଲେ ତ ସେ ବଳି ହିଁ ପଡ଼ିବ ନା, ସେଥିପାଇଁ। ତ ମାଛର ଏବେ ଗାଲିସି କାଟୁଛନ୍ତି। ଏବେ ଗାଲିସି କଟା ସରିଲା। ଆମ ମୋ ଭାଇ କ'ଣ କହୁଛନ୍ତି ଟିକେ ଦେଖ। ଏବେ ମୁଁ ବି ଟିକେ ତାକୁ ଟଚ୍ କରିବାକୁ ଲାଗିଲି, ଯେହେତୁ ତା'ର ଶେଷ ସମୟ ନା ସେଥିପାଇଁ। 10, 9, ମୋତେ ସେଥିପାଇଁ ତାକୁ ମୁଁ ଶେଷ ଥରକ ପାଇଁ ଟିକେ ଟଚ୍ କରିବାକୁ ପଳେଇଲି, ମାନେ ଛୁଇଁବାକୁ। ଚାଲିଛି ତା'ର ଟୁମତି। ଏବେ ତ ରାମ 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 ନାମ ସତ୍ୟ ହେଇ ହେବ ଆଜି ମାଛର। ତ ଏବେ କଟା ଚାଲିଛି। ତ ମୋ ଦାଦା ଜୋରସୋରରେ ଲାଗି ପଡ଼ିଛନ୍ତି ମାଛ କାଟିବାରେ। ତ କାତି ଗୁଡ଼ାକ ଏବେ କଟା ହେଲା। ଦେଖ କେତେ ରେଟ୍ରେ କାତି ଗୁଡ଼ାକ। ତା ଦେହ ସାରା ଖାଲି ଖଞ୍ଜି ହେଇଯାଇଛି। ବାପରେ, କେତେ କାତି! ଗୋଟେ ସତ କଥା କହିଲେ, ମଣିଷକୁ ଏମିତି ଯେତେବେଳେ ତା'ର ଖଣ୍ଡିଆ ଖାବରା ହେଇଯାଇଥିବ, କେତେ କଷ୍ଟ ହୁଏ। ମାଛଟାକୁ ତ ବହୁତ କଷ୍ଟ ହେଉଥିବ। ତା'ର ଫିଲ୍ ଯିଏ କରିଛି, ସେ ହିଁ ଜାଣିଛି ମଣିଷ ଆଉ ମାଛର ଫରକ କ'ଣ ନା ସାଙ୍ଗମାନେ? ତ ଏବେ ମାଛର ମୁଣ୍ଡ କଟା ହେଇକି ସରିଲା। ଏବେ ଦେଖନ୍ତୁ ମାଛଟା ବଞ୍ଚିଛି ନା ବଞ୍ଚିନି, ଏବେ ଦେଖିବା ଚାଲନ୍ତୁ। ମାଛର ମୁଣ୍ଡ କଟା ହେଇସାରିଲା, ତଥାପି ସେ ନିଶ୍ୱାସ ନେଉଛି କି ନାହିଁ, ତ ଟିକେ ଦେଖିଦେବା। ଏଇଟା ଜାଣିଛନ୍ତି ସାଙ୍ଗମାନେ କ'ଣ? ତା'ର ପିତ୍ତ, ମାଛର ପିତ୍ତ ଏଇଟା। ଆଉ ଏବେ ମାଛ ମୁଣ୍ଡ, ଆରେ ଆରେ! ଇଏ କ'ଣ ଆଖି ହଲଚଲ କରୁଛି, ମାନେ ସେ ବଞ୍ଚିଛି। ତା ଦେହଟାକୁ ନା ଆମେ କାଟିଦେଲେ, ତା ମୁଣ୍ଡଟା, ଭଗବାନ, ତଥାପି ବଞ୍ଚିଛି। ତାର ଏତେ ବଡ଼ ଫଟକା। ଏବେ ତା ପେଟ ଭିତରୁ ତାର ସବୁ ଅନ୍ତପୁଜଳ ସବୁ କଢ଼ା ହେଉଛି। କାଢ଼ି ସାରିଲା ତ ଏବେ ସିଏ ମାଛ କାଟିବାରେ ଲାଗି ପଡ଼ିଛନ୍ତି, ତାଙ୍କର ସେ ଚଲେଇଛନ୍ତି। ଏତେ ଜୋରରେ ଖରା ହେଉଛି ନା, ଭିଡ଼ିଓଟା ମଧ୍ୟ ମୁଁ ବହୁତ କଷ୍ଟମଷ୍ଟରେ ହିଁ କରିଛି, ଖରାରେ ହିଁ ବସିକି। ଓକେ ଓକେ, ତ ସାଙ୍ଗମାନେ, ଏଇଟା ଜାଣିଛନ୍ତି କ'ଣ? ତାର ପିତ୍ତ। ମୁଁ ଯେହେତୁ କହିଥିଲି ଫାଷ୍ଟରେ, ଏଇଟା ତାର ପିତ୍ତ। ତ ଏବେ ଏଇ ମାଛ ଏବେ ମରିଯାଇଛି ବୋଧେ, ସେ ହଲଚଲ ବି ହେଉନି। ଓକେ ସାଙ୍ଗମାନେ, ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।